ଏ ପ୍ଲେଟ୍ ଏ ସାଇଡ୍ ଜନବ ମୁଁ ଟିକେ ଦେଖ୍ସି କାଣା ହଉଛି ଯେ ତୁଇ ମୋର ପଛା ନେଇ ପଡ଼୍ ମୁଇଁ ତତେ ଜୁହାର କରୁଛି ତମକୁ ଭଲ ପାଏସି ଜୁହାର ଗୋ ଜୁହାର ତୋର ଭଲ ପାଇବାରଟା ମୁଇଁ ତମକୁ ବହୁତ ଭଲ ପାଏସି ଆଉ ଏଇଟା ଗାଁରେ ଯେନ୍ 10-12 ପିଲା ସେଟିଂ କରୁଛୁ ହେଟା କେନ୍ତା ଗୋ ହେମାନେ କାଁ ଭାବନି ଦେଲେ କାଁ ଯେ ମୋର ପଛା ଏଇଟା ଆଉଛି ବିଲକୁଲ ହେଇନି ପାରେ ମୁଇଁ ତତେ ନେଇ ଜାଣେ ମୁଇଁ କାହାକେ ଭଲ ନେଇ ପାଗୁ ମୁଇଁ କାଁ ଭକୁଆ ଗାଁବ ତମକୁ କି କି ଠକେ ଜନବୁ ମୁଇଁ ଖାଲି ତମକୁ ଭଲ ପାଏସି ମୁଇଁ କାହାକେ ନେଇ ଭଲ ପାଏ ଜାଣିଛ କି ନେଇ ଜାଣି ବୋଲି ତାକୁ ପଚାର ଏ ସବୁ ଜାଣିଛୁ ମୁଇଁ ଖାଲି ତମକୁ ଭଲ ପାଏସି ବୋଲି କରିବୁ କାଁ ହେଲା ଯେ ପଚରା ମିଳିବ ମୁଇଁ ମୁଇଁ ତମକୁ କେନ୍ତା କରି ବୁଝାସି ମୁଇଁ ତମକୁ ଭଲ ପାଏସି ବୋଲି କରି ମୁଇଁ ମରିଯାଏ କି ନା ତମେ ଏନ୍ତା କରିବ ବୋଲେ ମୁଇଁ ମରିଯିବି ଗୋ ମୁଇଁ ତମର ବିନା ବଞ୍ଚି ନେଇ ପାରେ ତମେ ଏଇଟା ବୁଝି ନେଇ ପାରବାର ତୁ କେଲ ଚକର କେବେ ନି ପଡ଼ବୁ ଦାଦା ଏଇଟା ବଚନ ବଚନ ବସିକିନି ଉପରବାଲା ମୋତେ ବଞ୍ଚେଇ ଦେଲା ଜାଣିଛୁ କି ନି କେଣ ଶୁଣ ଦୋକାନଟା ଭଲ ଭଲା ଯା ତ ଏଣେ 100 ଟଙ୍କା ନେଇ ପାମୁ କେବେ ଜୀବନ ନୁଲେ ଆମେ ନେଇ ପାଉ ଜାଣିଛୁ କି ନି କାହିଁ ତା 10-12 ଫସେଇ ଦେଲା ତୁ 12 କି 13 ହେଇଛି ତୁ କାଁ ହେଇଛି ତାବୁ ଏନ୍ତା ବୋଲେ ତୁଇ ନି ଫସେଇ ତୁ ବୋ ହେ ବଚକେ ମୋର ଉପରେ କାଁ ହେଲେ ଦଉଛୁ ବୋ ହାତ କେତେ ମୋର ବୁଆ ଫସେଇ ଦେଲା ବୋ ସାରି ଦେଲରେ ପିଲେ ସାରି ଦେଲ ହେ ଉପର ବାବା ତୁଇ ମୋତେ ଉପରକେ ନେଇଯା ଇନୁ ଆନି ରଗନ ଏତେ ସୁନ୍ଦରୀ ହେତେ ଅସତେ ଜାଣିଛୁ କି ନିବ ଦାଦା ମୁଇଁ ପିହା ହେଲା ପୁରା କଲିଆ ମିସ୍ମିଷ୍ଟା ଗୋଟେ ପିହା ମୁଇଁ ଜାଣିଛୁ କି ଯେନ୍ତା କିହେ ତାହାକେ ନେଇ ଦେଖୁନ ସେ କାହା ତ ତାର ଝିବ ଚାଲ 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 ପଲାମା ଏ ବୋ ଦାଦା ଅଟକୁ ଦେବ ତୋର ଚିହ୍ନା ଚୁନାର ଭଲ ଟୁକେଲ ଟୁକେଲ ଅଛନ୍ କେଁ ଭଞ୍ଜା ଖାଲି ଭଞ୍ଜା ବୋଲେ କାଣା ହେବା ଭଞ୍ଜା ଦାନ ଦେତ ବୋଲେ କାଇଁ ନ ତମର 3-4 ଟୁକେଲ ଅଛନ୍ କାଁ କରବ ମୋତେ ଗୋଟେ ଯୋଉଟେ ଟୁକେଲ ଦିଅ ନିଜେ ହଉ ମାମୁଁ ମୁଇଁ ବିହା ହେମି ତମ ଟୁକେଲ ମାଙ୍କୁ କଲିଆ ମିସ୍ମିସ୍ ଥାଉ କି ବଢ଼ା ବାଗେ ଭୋସ୍କି ଥାଉ ଲେକିନ୍ ତାର କ୍ୟାରେକ୍ଟରଟା ଭଲ ଥାଉ ମୁଇଁ କ୍ୟାରେକ୍ଟର ଭଲ ହେଲେ ହି ବିହା ହେମି କାଁ ବୋଲଛ ହଉ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକେ ଲାଇକ୍ କରୁନ୍ କମେଣ୍ଟ କରୁନ୍ ସେୟାର କରୁନ୍ ଆର୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।